हाय फ्रेंड, मो सानू बुबु तृष्णा यूट्यूब चैनल को स्वागत करुच्ची आपण मानकु। ये देखंतु, ये होछि मो झियो मो गेली मो तृष्णा एबे सुईथिला, एबे से उठीची। से उठिले बहुत कांदे, किंतु आज से उठिकी कांदुनी। କିଛି ଦିନ ହସି ଦଉଛି। ମାମା ହାय କହିଦେ, ହାय ହାय ସାଙ୍ଗମାନେ କହିଦେ। ଆପଣଙ୍କୁ ହାଇ ବି କହିଲା। ଆଜି ହେଲା ରବିବାର, ଆଜି ହଉଛି ଚନ୍ଦ୍ରଗ୍ରହଣ। ଆଜି ଯେହେତୁ ଚନ୍ଦ୍ରଗ୍ରହଣ ହେଉଛି, ସେଥିଲାଗି ଆଜି ଯେହେତୁ ଚନ୍ଦ୍ରଗ୍ରହଣ, ସେଥିଲାଗି ଆଜି ଆମର ରୋଷେଇ କ'ଣ ହେଇଛି ଦେଖନ୍ତୁ। ଏବେ ଆମେ ରୋଷେଇ କରୁଛୁ। ଏଇନା ତେଲ ଗରମ ହେଇଛି ଏଠି। ତେଲକୁ ଗରମ କ'ଣ ପାଇଁ ହେଇଛି ଜାଣିଛନ୍ତି? ଆପଣ ମୁଁ ଦେଖଉଛି କ'ଣ ପାଇଁ ତେଲ ଗରମ କରିଛି। ଆମର ତେଲ ଗରମ ହେଇଗଲା। ଏବେ ଆମେ ଦେଖନ୍ତୁ, ଇଏ ହେଉଛି ପୁରୀ। ଆଉ ଇଏ ଦେଖନ୍ତୁ, ଝିଅ ପାଇଁ ମୁଁ ଇପି ମ୍ୟାଗି କରିଛି, ଏନା ଝିଅ ଖାଇବ। ଦେଖନ୍ତୁ, କିଛି ଡାଲମା କରିଛି, ଡାଲମା ବି ହେଇଯାଇଛି, ବାକି କେବଳ ଛୁଙ୍କ ଦେବାର ଅଛି। ଟୋଟାଲ କ'ଣ ହୁଏ ତେଲ ଖାନି ଦେଖନ୍ତୁ, ଇଏ ତେଲ ତେଲକୁ ଧରିକି ପାଟିରେ ପୁରେଇଛି। ये देखंतु साଙ୍ଗମାନେ, ଆମର ରେଡି ହେଇଯାଇଛି